ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଆମେ ସବୁ ଜାଣିଛେ ପ୍ରଥମ ଗୁରୁକୁ ଆମେ ନିହାତି ଗ୍ରହଣ କରିବା ଆଉ ବିଦ୍ୟା ବି ଆମେ ଗ୍ରହଣ କରିପାରିବା କିନ୍ତୁ ପ୍ରଥମ ଗୁରୁ କଥା ଯେତେବେଳେ ଆମେ କହୁଛୁ ଏ ବାପା ଆଉ ମାଆଙ୍କ କଥା ଆସୁଛି ଏଇଠି ପ୍ରଥମ ଘର ଭିତରେ ଗୁରୁର ପରିଚୟ ଦେଇଥାନ୍ତି ସେ ପିତାମାତା କିନ୍ତୁ ପିତାମାତାଙ୍କର ଦାୟିତ୍ୱ କ'ଣ ଅଛି ସନ୍ତାନ ପ୍ରତି ତା ପାଇଁ ଆଜି ଶିଶୁ ମନ୍ଦିରରେ ଗୋଟେ ତାଲିମ କାର୍ଯ୍ୟକ୍ରମ କରାଯାଇଛି ଆଉ ତାଲିମ କାର୍ଯ୍ୟକ୍ରମରେ ଗୁରୁଜୀ କ'ଣ ତାଲିମ ଦେଇଥିଲେ ଆମେ ସିଧାସଳଖ ପ୍ରତିକା ରଖିବା ବର୍ତ୍ତମାନ ଆପଣ ଅର୍ଗସ ସ୍ୱାଗତ ସାର୍ ଦେଖନ୍ତୁ ଆଜିର ତାଲିମ କ'ଣ ଥିଲା ଯେତେବେଳେ କୁହାଯାଉଛି ଏଠି ଗୁରୁଙ୍କୁ ପ୍ରଥମ ଆମେ ସ୍ଥାନ ଦେଇଛୁ ଯେହେତୁ କିଛି ବିଦ୍ୟା ଗ୍ରହଣ କରିବା ଆଉ ଭବିଷ୍ୟତ ଛାତ୍ର ଜୀବନରେ ତା'ର ଭବିଷ୍ୟତ ଏଠି ଗଢ଼ିବ ତ ତା ପାଇଁ ପ୍ରଥମ ଯେତେବେଳେ ଘର କଥା ଆସୁଛି ଘରେ କ'ଣ ତାଲିମ ଦେବେ ବାପା ମା' ଆଜି ନୂଆ ଢଙ୍ଗରେ ଆଜି କିଛି ତାଲିମ ଦିଆ ଚିତ୍ର ସାମ୍ନା କରୁଛି କ'ଣ କହିବେ ନାହିଁ ଏଇଟା ନୂଆ ଢଙ୍ଗରେ ନାହିଁ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଅନୁସାରେ ଯେଉଁ ଶିଶୁମାନେ ନୂତନ ଭାବରେ ଶିଶୁ ମନ୍ଦିରରେ ଯୋଗଦାନ କରନ୍ତି ସେମାନେ ଯୋଗଦାନ ପୂର୍ବରୁ ଯେଉଁ ଶିଶୁମାନେ ଯେଉଁ ଅଭିଭାବକମାନେ ଶିଶୁ ମନ୍ଦିରରେ ଶିଶୁମାନଙ୍କୁ ନାଁ ଲେଖାଇବା ପାଇଁ ଚାହାନ୍ତି ପ୍ରଥମେ ସେଇ ମାଆମାନଙ୍କୁ ନେଇ ଗୋଟେ ଘର ହିଁ ବିଦ୍ୟାଳୟ ପ୍ରକଳ୍ପ ଗୋଟେ ଯୋଜନା ଏଇ ଯୋଜନାକୁ କାର୍ଯ୍ୟକାରୀ କରାଯାଏ ଶିଶୁମାନେ ନାମ ଲେଖାଇବା ପୂର୍ବରୁ ମାଆମାନଙ୍କୁ ଏବଂ ବାପାମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ ସେ ପ୍ରଶିକ୍ଷଣ ଅର୍ଥ ହେଲା ଯେ ବାପାମାନେ ମାଆମାନେ ପରିବାରରେ ବାପାର କାମ କ'ଣ ମାଆର କାମ କ'ଣ ପ୍ରଥମେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଏ ସେ ପ୍ରଶିକ୍ଷଣରେ ସେ ପ୍ରଶିକ୍ଷଣକୁ ଆଠଟା ପର୍ଯ୍ୟାୟରେ ସାରିବା ପାଇଁ ବ୍ୟବସ୍ଥା ରହିଛି ବିଦ୍ୟାଭାରତୀଙ୍କ ଯୋଜନାରେ ତେଣୁ ଆମେ ଗତ ମାର୍ଚ୍ଚ ମାସ ଆଉ ମାର୍ଚ୍ଚ ମାସରେ ଆଉ ଏପ୍ରିଲ ମାସରେ ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଘର ହିଁ ବିଦ୍ୟାଳୟ ପ୍ରକଳ୍ପର ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟଦିବସ ଥିଲା ଏ ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟଦିବସରେ ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ କିଛି ସମସ୍ତ ମାଆମାନେ କିଛି କିଛି ଖାଦ୍ୟ ନିଜ ହାତରେ ପ୍ରସ୍ତୁତ କରି ବିଦ୍ୟାଳୟକୁ ଆଣିଥିଲେ ଆମର ସଭା କାର୍ଯ୍ୟ ହେଲା ସଭା କାର୍ଯ୍ୟରେ ଅନୌପଚାରିକ ଓ ଉପଚାରିକ ଶିଶୁମାନଙ୍କ ବିଷୟରେ କିଛି କଥା ରଖାଯାଇଥିଲା ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ କିଛି ଖାଦ୍ୟ ତାକୁ ପ୍ରଦର୍ଶନ କରାଯାଇଥିଲା ଆଉ ବିଦ୍ୟାଳୟ ତରଫରୁ ଶିଶୁମାନଙ୍କ ପାଇଁ ଓ ମାଆମାନଙ୍କ ପାଇଁ କିଛି ଫଳହାରର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ନିହାତି ଇଏ ଚିତ୍ର ଆମେ ଯେଉଁ ଦେଖୁଥିଲେ ବର୍ତ୍ତମାନ ଏଇଠି ବିଭିନ୍ନ ଦିଗରେ ଶିକ୍ଷା ଦିଆଯିବ ଘରେ ସେ ବାପା ମାଆମାନେ ଶିକ୍ଷା ଦିଅନ୍ତି ଭଲ ସଂସ୍କାର ଏବଂ ତା ସହିତ କିଛି ଭଲ ଜ୍ଞାନ ବି ପ୍ରଥମ ସେ ବାପା ମାଆଙ୍କ ମୁହଁରୁ ହିଁ ଆରମ୍ଭ ହୋଇଥାଏ ଯେତେ କଥା କହିବା ଶିଖିଥାଏ ସେ ମାଆ ମୁହଁରୁ ହିଁ କଥା ଶିଖିଥାଏ ତ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଆମେ ସିଧା ସେ ଜଣେ ମହିଳାଙ୍କ ପାଖକୁ ଆମେ ପହଞ୍ଚିବା ଯେତେବେଳେ ଘରେ ଆପଣ ଥାଆନ୍ତି ଯେତେବେଳେ ସନ୍ତାନର ପରିଚୟ ପ୍ରଥମ ଗୁରୁ କଥା କହିବେ ବାପା ମାଆଙ୍କ କଥା ଆସୁଛି ଆପଣ ସେ ଦାୟିତ୍ୱ ପ୍ରଥମ ନେଇଥାନ୍ତି ଆଜିର ତାଲିମରେ କ'ଣ ସବୁ ଶିଖିଲେ ଆଉ ସେମାନଙ୍କୁ କେମିତି ଶିକ୍ଷା ଦିଆଯିବ ଘର ଭିତରେ ବୋଲି କହିବେ ମୋର ପୁଅ ପ୍ରଥମ ଏଠି ପଢ଼ୁଛି ତା'ର 9th class ଆଉ ତାପରେ ଏବେ ଝିଅକୁ ମୁଁ ଆଡ଼ମିସନ୍ କରିଛି ପ୍ରାରମ୍ଭ ଶ୍ରେଣୀରେ ଆଉ ଘର ହିଁ ବିଦ୍ୟାଳୟ ପ୍ରକଳ୍ପ ଆଜି ଯେଉଁ ଚତୁର୍ଥ ପର୍ଯ୍ୟାୟ ହେଇଛି ଆଉ ମୋତେ ବହୁତ ଖୁସି ଲାଗିଲା ଯାହା ହଉ ମୁଁ ଏଥିରେ ଯୋଗ ଦେଇଛି ସଭାପତିମାନେ ଯେପରି ଆମକୁ ସବୁ ଶିଶୁର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଯେକୌଣସି ଜିନିଷ ଆମକୁ ବୁଝାଇଛନ୍ତି ବହୁତ ଖୁସି ଲାଗିଲା ଆମେ ସେସବୁ ବି ଆଗରୁ ଜାଣିଥିଲୁ କିନ୍ତୁ ଘରେ ସେଗୁଡ଼ାକ ସବୁ ମାନେ ବ୍ୟସ୍ତ ଭିତରେ ଅବହେଳା ହେଇଯାଉଥିଲା କି ଛୁଆ ଦିଏ ଆସିକି ଆମକୁ କହିଲା କି ମାଆ ଏ ଜିନିଷଟା କରିବୁ ଆମେ ତାକୁ ଟିକେ ମାନେ ଇଏ କରିଦେଉଥିଲୁ ଅବହେଳା କରିଦେଉଥିଲୁ କିନ୍ତୁ ଏବେ ମୁଁ ଭାବୁଛି ଯାହା ହଉ ଯୋଗ ଦେଇକି ଏଠି ମୋତେ ଭାରି ଖୁସି ଲାଗୁଛି ଆଉ ମୁଁ ଯାଉ ଏଇ ଜିନିଷଟାକୁ ଟିକେ ମନେ ରଖିକି ଛୁଆ ପ୍ରତି ଟିକେ ଯତ୍ନବାନ ହେବି ନିହାତି ଏ ଯେଉଁ ଚିତ୍ର ଦେଖୁଛନ୍ତି ମାଆମାନଙ୍କର ଦାୟିତ୍ୱ ଅଛି ଯେହେତୁ କେଉଁଠି ନା କେଉଁଠି ଅବହେଳା ଚିତ୍ର ଆସୁଛି କହିପାରିବା ଯେମିତି କାର୍ଯ୍ୟ ଭିତରେ ସେମାନେ ଭୁଲି ଯାଆନ୍ତି ନା କାର୍ଯ୍ୟ ଭିତରେ ଭୁଲି ନଥିଲେ ବି ସେମାନଙ୍କର ସମୟର ଅଭାବ ବି ଥାଏ ଯେଉଁ ପରିବାର ଅଧିକ ମାତ୍ରାରେ ସଂଖ୍ୟାରେ ସଦସ୍ୟ ଥାଆନ୍ତି ନିହାତି ଦାୟିତ୍ୱର ଚିତ୍ର ସାମ୍ନା କରୁଛି ଯେଉଁ ପରିବାର ଛୋଟ ପରିବାର ଥାଏ ସେମାନଙ୍କ ଭିତରେ ଦାୟିତ୍ୱ ବି ଥାଏ କିନ୍ତୁ ସେମାନଙ୍କ ପାଖରେ ସମୟର ଅଭାବ ଥାଏ କିନ୍ତୁ ସମୟ ଭିତରେ ହିଁ ଆମେ କାଢ଼ିବାକୁ ପଡ଼ିବ ଯେ ସନ୍ତାନର ଭବିଷ୍ୟତ ପାଇଁ କ'ଣ ଦାୟିତ୍ୱ ନେବା କଥା ତା'ର ଚିତ୍ର ସାମ୍ନା କରୁଛି ପୁଣି ଥରେ ଆମେ ପହଞ୍ଚିବା ଆଉ ଜଣେ ବି ମହିଳା ଅଛନ୍ତି ଆପଣ କ'ଣ କହିବେ ଆଜ୍ଞା ଦେଖନ୍ତୁ ଏଠି ଯେତେବେଳେ ଘର କଥା ଆସୁଛି ନିହାତି ଘରେ ଆପଣ ସନ୍ତାନକୁ ବହୁତ ସମୟ ଆପଣ ପାଖରେ ରହୁଛନ୍ତି ସେତିକି ଭିତରେ କ'ଣ କରିବା କଥା ଯେହେତୁ ମୁଁ ଜଣେ ଶିକ୍ଷୟିତ୍ରୀ ମୁଁ ତ ସେତିକି ସମୟ ଦେଇପାରୁନାହିଁ କିନ୍ତୁ ଶିଶୁ ମନ୍ଦିରରେ ପଢ଼େଇକି ଆଜି ମୋ ଶିଶୁକୁ ବହୁତ ଗର୍ବିତ କାହିଁକିନା ଘର ହିଁ ବିଦ୍ୟାଳୟ ପ୍ରକଳ୍ପରୁ ମୁଁ ବି ବହୁତ କିଛି ଶିଖିଛି ଯେଉଁଟାକି ଆମେ ଆମ ଶିଶୁଙ୍କ ପାଇଁ ଉପଯୋଗୀ ହୋଇପାରୁଛି ଆଉ ଆମେ ମଧ୍ୟ ତାହାକୁ ମାନେ ଉପଯୁକ୍ତ ମାନେ ଢଙ୍ଗରେ ଆମେ ତାହାକୁ ବ୍ୟବହାର କରିପାରିବୁ
ये होची जदि कहिबा जदि शिशु मंदिर रे विभिन्न प्रकार तालीम दिया जाउचे जिमिति घर भितरे प्रथम छात्र संतान मानकु भलो संस्कार दबा एवं सेमानकु ज्ञान मार्जित करबा सेमानक भितरे केमिति ज्ञान भलो संस्कार भितरे सेमाने शिक्षा लाभ करिपारिबे ता परवर्ती समय विद्यालय को आसिबे विद्यालय गुरुजी गुरुमांक पाखरु सेमाने शिक्षा दान करिबे भविष्य उज्जवल होबापे सेमानक पाखरे विभिन्न प्रकार तालीम दिया जायते पाठ भी पढा जायते आज जो कार्यक्रम देखुछन ये होची कोरापुट शिशु मंदिर कार्यक्रम ए कार्यक्रम रे मा माने पहुचिथिले एठी दीर्घ समय तालीम दिया जाइतिला भविष्य रे केमिति पिला मानकर समयटा जेमिति निजो कार्य भलो कार्य लागिबो भलो शिक्षा से माने पाई परबे ता पई आजर तालीम कार्यक्रम रे एठे गुरुमा गुरुजींकर एठे विभिन्न तालीम रे एठे निर्देश भी दिया जाइतिला तो आगामी दिन रे ए कार्य केमिति सफल हबो भविष्य रे जेमिति भविष्य रे छात्र छात्री मानकर तांको भविष्य उज्जवल हबो ता पई तालीम कार्य रे केमिति सफल हबो ता पई एठे चेष्टा भी चलिथा विद्या मंदिर रो गोपाल पाणी को रिपोर्ट अर्गस न्यूज़।